ଭାରତ ବର୍ଷରେ ମାତୃ ମୃତ୍ୟୁ ହାରକୁ କିପରି ରୋକାଯାଇ ପାରିବ ଏ ନେଇ ଆୟୋଜିତ ହେଉଛି ପ୍ରଥମ କର୍ମଶାଳା। ଆଉ ଏହାକୁ ଆୟୋଜନ କରିଛି କଟକ ଏସ୍ସିବି ବଡ଼ ଡାକ୍ତରଖାନା। କଟକ ଏସ୍ସିବି ମେଡିକାଲରେ ଆନେସ୍ଥେସିଆ ବିଭାଗ ଦ୍ୱାରା ଆୟୋଜିତ ହୋଇଯାଇଛି ଏକ କର୍ମଶାଳା। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ ନିଶ୍ଚେତକ ଏବଂ ସ୍ତ୍ରୀ ଏବଂ ପ୍ରସୂତି ବିଭାଗର ପ୍ରଫେସର ଡାକ୍ତର ଓ ଡାକ୍ତରୀ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସ୍ୱତନ୍ତ୍ର ମାତୃ ପ୍ରସୂତି କରିବା ସମୟରେ କିଭଳି ରକ୍ତସ୍ରାବ, ରକ୍ତଚାପ, କିଡ୍ନି, ହାର୍ଟ ଫେଲୁଅର୍ ଭଳି ଅନେକ ସମସ୍ୟାର ଆଶୁ ସମାଧାନ ହୋଇପାରିବ ସେ ନେଇ ଏକ ଡମି ଦ୍ୱାରା ସିମୁଲେଟର ଜରିଆରେ କୃତ୍ରିମ ଭାବରେ ପ୍ରସ୍ତୁତି କରାଇବା ଏହି କର୍ମଶାଳାର ମୁଖ୍ୟ ଲକ୍ଷ୍ୟ। ଅବିକଳ ଆଇସିୟୁରେ କେଉଁ ସବୁ ସରଞ୍ଜାମ ରହିଛି ତାହାର ମଧ୍ୟ କଳ୍ପନା କରାଯାଇଥିଲା। ଡମିଟିକୁ ସ୍ୱତନ୍ତ୍ର ମଣିଷ ଭଳି ଶବ୍ଦ କରିବା, କଥା କହିବା ଏବଂ କିଭଳି ଯନ୍ତ୍ରଣା ହେଉଛି ତାହା ମଧ୍ୟ ଜଣାଉଥିଲା। ମୁଁ ହେଉଛି ଡକ୍ଟର ବିଜୟ କୁମାର ପାଣିଗ୍ରାହୀ, ପରିବାର କଲ୍ୟାଣ ନିର୍ଦ୍ଦେଶକ ଓଡ଼ିଶା। ନା, ଆଜିର ଯେଉଁ କର୍ମଶାଳା ହେଉଛି ଆମର ଯେଉଁ ସାଧାରଣ କର୍ମଶାଳାରୁ ଏହି କର୍ମଶାଳା ଟିକେ ଭିନ୍ନ ରହିଛି। ଅନ୍ୟ କର୍ମଶାଳାରେ କେବଳ ଥିଓରିଟିକାଲ ଡିସ୍କସନ୍ ହୁଏ ଆଉ ସେମାନେ କିଛି ପ୍ରାକ୍ଟିକାଲ ଦେଖିପାରନ୍ତିନି। ଆଜିର ଯେଉଁ କର୍ମଶାଳା ହେଉଛି ଦ୍ୟାଟ୍ ଇଜ୍ ମାନେ ପ୍ରାକ୍ଟିକାଲ କମ୍ ଥିଓରିଟିକାଲ ଡିସ୍କସନ୍, ଦୁଇଟା ଯାକ ହେଉଛି, ଯେଉଁଥିରେ କି ଏଇଟାକୁ ଆମେ ଓଟି ହିସାବରେ ନେଇଛୁ। ଅପରେସନ୍ ଥିଏଟରରେ ଯେମିତି ଗୋଟେ ମାଆକୁ ଅପରେସନ୍ କରାଯାଏ, ଗର୍ଭବତୀ ମାଆକୁ ଡେଲିଭରି ବେଳେ, ସେମିତି ଗୋଟେ ସିମୁଲେସନ୍ ବୋଲି କୁହାହେଉଛି ତାକୁ। ଆଉ ମାନିକିନ୍ ଗୋଟେ ଶୁଆ ହେଇଛି ଯେଉଁଥିରେ କି ଶିଶୁ ଡେଲିଭରି ହେବ, ଏବଂ ଶିଶୁ ଡେଲିଭରି ହେଲେ ଯାହା କମ୍ପ୍ଲିକେସନ୍ ହେଉଛି, ସାଧାରଣତଃ ଆମର କମ୍ପ୍ଲିକେସନ୍ ହେଉଛି ବ୍ଲିଡ଼ିଙ୍ଗ ହେଉଛି, ବ୍ଲଡ଼୍ ପ୍ରେସର ହାଇ ରହୁଛି, ଏବଂ ସେପ୍ସିସ୍ ହେଉଛି, ଯେଉଁଟା ଇନଫେକ୍ସନ୍ କହୁଛି। ବର୍ତ୍ତମାନ ସେମିତି ଛଅଟି ସିନାରିଓକୁ ସେମାନେ ବର୍ତ୍ତମାନ ଏଇଠି ଦେଖେଇବେ। ଏବେ ଅଲରେଡ଼ି ଦୁଇଟା ସିନାରିଓ ଦେଖେଇ ସାରିଲେଣି ଯେଉଁଥିରେ କି ରକ୍ତସ୍ରାବ ବେଶୀ ହେଲା। ରକ୍ତସ୍ରାବ ବେଶୀ ହେଲା ବେଳେ ସେ କେମିତି ମ୍ୟାନେଜ୍ କଲେ ଏଇ ଓଟି ଭିତରେ, ସେଇଟାକୁ ଆମର ବାହାରେ ଯେଉଁମାନେ ପାର୍ଟିସିପେଟ୍ ଅଛନ୍ତି ସେମାନେ ଦେଖିଲେ ଯେତେବେଳେ ବ୍ଲିଡ଼ିଙ୍ଗ ହେବ କ'ଣ କ'ଣ ଷ୍ଟେପ୍ସ କରିବାକୁ ପଡ଼ିବ। ତେବେ ଏହି ବ୍ୟବସ୍ଥା ଆଜି ପ୍ରଥମ ଥର ଓଡ଼ିଶାରେ, ତାହା ବି ପୁଣି କଟକ ବଡ଼ ଡାକ୍ତରଖାନାରେ ଆରମ୍ଭ ହୋଇଯାଇଛି। ଆଗାମୀ ଦିନରେ ବିଭିନ୍ନ ରାଜ୍ୟ ତଥା ବିଭିନ୍ନ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟ ଏବଂ ମେଡିକାଲ କଲେଜ ମାନଙ୍କରେ ଆରମ୍ଭ ହେବ ବୋଲି କହିଛନ୍ତି ଆନେସ୍ଥେସିଆ ବିଭାଗର ପ୍ରଫେସର ମାନେ। ସେହିଭଳି ଏହିପରି ପ୍ରସୂତି ବିଶେଷ ସହାୟକ ହେବା ସହ ଫଳପ୍ରଦ ହେବ ବୋଲି ପ୍ରକାଶ କରିଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡକ୍ଟର। ତେବେ ପୂର୍ବରୁ ଏହିସବୁ ପ୍ରଶିକ୍ଷଣ ଥିଓରୀ ମାଧ୍ୟମରେ ଦିଆଯାଉଥିବା ବେଳେ ଆଜି କଟକ ବଡ଼ ଡାକ୍ତରଖାନାରେ ଏହାକୁ ପ୍ରାକ୍ଟିକାଲି ପ୍ରଶିକ୍ଷଣ ଦିଆଯାଇଛି। ବହୁତ ଯେଉଁ ପ୍ରସୂତି ମୃତ୍ୟୁ ସଂଖ୍ୟା ତାକୁ କମେଇବା ହେଉଛି ମୂଳ ଲକ୍ଷ୍ୟ। ତା ସହିତ ଏହି ୱାର୍କସପ୍ ଦ୍ୱାରା ପ୍ରସୂତି ଡାକ୍ତରମାନଙ୍କୁ, ନିଶ୍ଚେତକମାନଙ୍କୁ, MBBS ଡାକ୍ତରମାନଙ୍କୁ ତାଲିମ ଦେବା, ଶିକ୍ଷା ଦେବା, ନୂଆ ନୂଆ ଯେଉଁ ପଦ୍ଧତିମାନ ଆସୁଛି, ନୂଆ ନୂଆ ଜିନିଷ ଯେଉଁ ଆସୁଛି କି ନୂଆ ନୂଆ ପ୍ରଣାଳୀ ଉପଲବ୍ଧ କରାଇବା, ତା ପାଇଁ ତାଙ୍କୁ ଶିକ୍ଷା ଦେବା ଓ ତାଲିମ ଦେବା ହେଉଛି ଆର ମୂଳ ଲକ୍ଷ୍ୟ। ଏଇଟା ଆକ୍ଚୁଆଲି ଆମର ଅବଷ୍ଟେଟ୍ରିକ୍ ଆଣ୍ଡ ଆନାସ୍ଥେସିଆ ଡିପାର୍ଟମେଣ୍ଟ ମିଶାଇକି କରାହେଇଛି। ଆମର ହାଇ ରିସ୍କ ପ୍ରେଗନେନ୍ସିରେ ଆଉ ଆନାସ୍ଥେସିଆ ସପୋର୍ଟରେ ଆମେ କେମିତି ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ କେସ୍ ଉପରେ କେମିତି ନିଜର ହାବଭାବ ଆଉ ଇଏ ଆମର ବିଶେଷ କରି ଆମର ଓଟି ଟାଇମ୍ରେ ଆମେ କିଛି ଅସୁବିଧା ହେଲେ କେମିତି ଆମେ ତାକୁ ଏକ୍ସପୋଜର୍ ହେବୁ କ'ଣ ହେବୁ, ସେଥିପାଇଁ ଓଭିଅସ୍ଲି ନିହାତି ମୃତ୍ୟୁ ସଂଖ୍ୟା କମ୍ ପାଇବ। ବିକଜ୍ ଆମର ଆମର ଅବଷ୍ଟେଟ୍ରିକ୍ରେ ମେନ୍ଲି ଆମର PPHରେ ଯେଉଁ ଡେଥ୍ ହୁଏ ସେଇ ଟାଇମ୍ରେ ଆମର ଆନାସ୍ଥେସିଆ ସପୋର୍ଟ ହିସାବରେ ବ୍ଲଡ୍ ସହିତ କେମିତି ଆମେ କୋରିଲେଟ୍ କରିକି ବିଭିନ୍ନ ବିଭିନ୍ନ କେସ୍ରେ କେମିତି ଆମେ ମୃତ୍ୟୁ ହାର କମେଇ ପାରିବୁ ସେଇରେ ଆଜିର ଆମର ୱାର୍କସପ୍ରେ ମୋଷ୍ଟଲି ତାକୁ ଏଲାବରେଟ୍ କରାଯାଇଛି। ଦିନକୁ ଦିନ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସା କ୍ଷେତ୍ରରେ ନୂଆ ନୂଆ ପ୍ରଶିକ୍ଷଣ ଶିବିରମାନ କରାଯାଉଥିବାରୁ ଡାକ୍ତରୀ ଛାତ୍ରଛାତ୍ରୀମାନଙ୍କୁ ଏହା ବେଶ ସହାୟକ ହେଉଛି। କଟକରୁ ସଦାସୁମନଙ୍କ ରିପୋର୍ଟ, ସନ୍ଷ୍ଟାର ଟିଭି।